ओम शांति। कल्याणकारी भाग्य विधाता पिता परमात्मा भगवानंकर भाग्यशाली आत्मिक संतान मानंकु हृदयर सहित ईश्वरीय शुभ अभिनंदन सुप्रभात सुस्वागतम। वर्तमान यही वस्तुवादी दुनिया रे समस्ते परस्पर ठारु किछि ना किछि पाइबार आशा रखुछन्ति, किए शारीरिक सुस्थता, किए धन, किए विद्या इत्यादि। उदाहरण स्वरूप शिक्षकंक कहिबा मुताबक जेउ समय जेतिकी समय एवं जेउठाकु पढ़िबा पाई डकौछन्ति सही अनुसारे छात्र माने जाई उपस्थित हेउछन्ती, अन्य सबु किछिकु पछरे पकाई। कारण प्रतियोगितामूलक पाठ पढ़ारे आगकु बढ़िबार एवं निजर भविष्य गढ़िबार स्वप्न सेमानंकु सेथिप्रति आकर्षित करुछि, ताहा पुणि अनिश्चितता भितरे। सेथिपाई शिक्षकंक आज्ञाकु शिरोधार्य करुछन्ति छात्र माने, अंतररे थाउ बा न थाउ। केही जदि किछि देबा पाई कहाकु समय दे कहुछन्ति कि अमुक समय रे आस मु तुमकु किछि मूल्यवान जिनिस देबी, तेबे पाइबार आशा थिबा व्यक्ति जनक निजर सबु काम धंदा छाड़ी सेई समय रे जाई उपस्थित हो जाउछि। तेबे सबु किछि निर्भर करुछि पाइबार आशा उपरे, जानी सुद्धा कि एहा चिरस्थायी नुहे एवं अनिश्चित, एथिप्रति एते यत्नशील हेउछे। तेबे स्वयं भगवान सत्य पिता आसी कहुछन्ति, हे मोर प्रिय आत्मिक संतान माने, मु आसीछि तुमकु सत्य ज्ञान एवं सहज राजयोग द्वारा मनुष्यरु देवता करिबा पाई। जिए भगवान से तो मिथ्या कहिबे नाही, ताहा पुणि ग्यारंटी सहित कहुछन्ति कि तुम पाखरे जेउ सबु अवगुण विकार आदि अछि सेगुडीकु मोते दान करि दियो, मु तुमकु सत्य जुगी स्वर्ग दुनियार मालिक करिदेवी। तेबे एपरि पितांकु केते धन्यवाद देबा उचित, हृदयरु प्रतिक्षणरे तांको प्रति धन्यवाद बाहरिबा दरकार, तांको श्रीमत बा श्रेष्ठ मतरे चालिबा आवश्यक। सेई सत्य पितांको सहित सत्य प्रीति बा स्नेह रखिबा दरकार, आउ कौनसी देहधारी सहित नुहे। भगवान कहुछन्ति जेउ पिलामानंकर शिव पितांक सहित स्नेह रहिछि सेमाने केवल बाबांकु ही मने पकेइबे, तांको मतरे ही चालिबे, मन वचन कर्मरे काहाकु भी दुख देबे नाही, काहा प्रति मध्य घृणाभाव रखिबे नाही, निजर सबु समाचार बाबांकु सठिक भावरे देबे, कुसंगठारु निजकु दूरेई रखिबे सदा सर्वदा। एई संसार भितरे रही मध्य बुद्धि एक शिवपितांक सहित रखिबे, निजकु आत्मनिश्चय करी निमित्त होई शरीर द्वारा कर्म करी चालिबे, निश्चयता कारणरु धैर्य मध्य रहिब कि परमात्मा पितांक ठारु मते सबु किछि प्राप्त हेउछि। बुद्धिरे एहा रहिब जे अधाकल्प पांच विकार रूपी माया रावण राज्यरे मु अनेक दुख देखिछि, तेणु एक परमात्मांकु
ବହୁତ ବହୁତ ସ୍ନେହର ସହିତ ୟାଦ କରି ଚାଲିବେ ବା ମନେ ପକାଇ ଚାଲିବେ। ଶିବ ବାବା କହୁଛନ୍ତି, ଏଇ ବିନାଶୀ ଦୁନିଆରେ ବିନାଶୀ ଧନ ପଦ ପଦବୀ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଶାରୀରିକ ପରିଶ୍ରମ ମାନସିକ ପରିଶ୍ରମ ସମୟ ନଷ୍ଟ ଏବଂ ଧନ ଖର୍ଚ୍ଚ କରୁଛନ୍ତି, ତାହା ପୁଣି ଅନିଶ୍ଚିତ, ପ୍ରାପ୍ତ ହୋଇପାରେ ବା ନ ହୋଇପାରେ। ପରନ୍ତୁ ମୁଁ ତୁମଠାରୁ କିଛି ନେଉନାହିଁ, ନା ତୁମେ ପଇସା ଖର୍ଚ୍ଚ କରୁଛ, ନା ଶାରୀରିକ କଷ୍ଟ ହେଉଛି, ନା ସମୟ ନଷ୍ଟ ହେଉଛି, କେବଳ ତୁମ ପାଖରେ ଯାହା ଦୁଃଖଦାୟୀ ଅଦରକାରୀ ଜିନିଷ ଅର୍ଥାତ୍ ପାଞ୍ଚ ବିକାର ଅବଗୁଣ ଆଦି ଅଛି, ସେଗୁଡ଼ିକୁ ମୁଁ ତୁମଠାରୁ ଦାନ ରୂପରେ ନେଉଛି ଏବଂ କହୁଛି, ତୁମେ ତୁମର ସଂସାର ସମ୍ଭାଳ, ଘର ଗୃହସ୍ଥରେ ରୁହ, କିନ୍ତୁ ଏଇ ଅନ୍ତିମ ଜନ୍ମ ପବିତ୍ର ରୁହ, ମୋତେ ମନେ ପକାଇ ଚାଲ, ବାସ୍, ଆଉ କୌଣସି କଷ୍ଟ ଦେଉନାହିଁ। ପୁଣି ଗ୍ୟାରେଣ୍ଟି କରୁଛି ଯେ ଏକୋଇଶ ଜନ୍ମ ପାଇଁ ତୁମକୁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ସମ୍ପତ୍ତି ପ୍ରଦାନ କରିବି। ଏଇ ସୃଷ୍ଟି ନାଟକ ଅନାଦି ଅବିନାଶୀ ସତ୍ୟ ତ୍ରେତୟା ଦ୍ୱାପର କଳି ଏହିପରି ଅବିରାମ ଗତିରେ ଘୁରି ଚାଲିଛି, କିଛି ବି ନୂଆ ନୁହେଁ। କଳ୍ପ ପୂର୍ବେ ଯାହା ଘଟିଯାଇଥିଲା ଏବେ ତାହାର କେବଳ ପୁନରାବୃତ୍ତି ହୋଇଚାଲିଛି। ସମସ୍ତେ ନିଜ ନିଜର ଅଭିନୟ କରି ଚାଲିଛନ୍ତି, ତେଣୁ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟକୁ ଦେଖି କାହାକୁ ଘୃଣା କରିବା ଉଚିତ ନୁହେଁ। ମନ ବଚନ ଏବଂ କର୍ମରେ କାହାକୁ ଦୁଃଖ ଦେବା ଉଚିତ ନୁହେଁ କି କାହାଠାରୁ ମଧ୍ୟ ଦୁଃଖ ନେବା ଉଚିତ ନୁହେଁ। ଶିବ ବାବାଙ୍କୁ ନିଜର ସମ୍ପୂର୍ଣ୍ଣ ଚାର୍ଟ ବା ହିସାବ କିତାବର ଖାତା ଦେବା ଉଚିତ। ବିନାଶ କାଳେ ପୁରା ପୁରା ପ୍ରୀତିବୁଦ୍ଧି ହୋଇ ରହିବା ଦରକାର। ଶ୍ରୀମତ ଆଧାରରେ ନିଜର ଚାଲିଚଳନକୁ ଶ୍ରେଷ୍ଠ କରିବାକୁ ହେବ। କୁସଙ୍ଗଠାରୁ ନିଜକୁ ସର୍ବଦା ଦୂରେଇ ରଖିବାକୁ ପଡ଼ିବ। ବାବା କହୁଛନ୍ତି, ସୂକ୍ଷ୍ମ ପାପଗୁଡ଼ିକରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରୁଥିବା ସିଦ୍ଧିସ୍ୱରୂପ ଆତ୍ମା ହୁଅ। ବହୁତ ସନ୍ତାନମାନେ ବର୍ତ୍ତମାନ ସମୟରେ କର୍ମର ଗତିର ଜ୍ଞାନରେ ବହୁତ ବେପରୁଆ ହୋଇଯାଉଛନ୍ତି, ସେଥିପାଇଁ ଛୋଟ ଛୋଟ ପାପ ସବୁ ହେବାରେ ଲାଗିଛି। କର୍ମ ଦର୍ଶନର ସିଦ୍ଧାନ୍ତ ହେଉଛି, ଯଦି ତୁମେ କାହାର ନିନ୍ଦା କରୁଛ ବା କାହାର ଭୁଲକୁ ଚାରିଆଡ଼େ ପ୍ରଚାର କରୁଛ, କାହାର ହଁରେ ହଁ ମିଶଉଛ, ତେବେ ତାହାଦ୍ୱାରା ମଧ୍ୟ ପାପର ଭାଗିଦାରୀ ହେଉଛ। ତୁମେ କାହାର ଗ୍ଲାନି ଯଦି କରିବ, ତେବେ ସେ ମଧ୍ୟ ତୁମର ଗ୍ଲାନି କରିବ। କୁହାଯାଏ ନା, ଏଭ୍ରି ଆକ୍ସନ୍ ଦେର୍ ଇଜ୍ ଆନ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍। ତେଣୁ କର୍ମର ସୂକ୍ଷ୍ମ ଗତିକୁ ଜାଣି ପାପଗୁଡ଼ିକରୁ ମୁକ୍ତ ହୋଇ ସିଦ୍ଧିସ୍ୱରୂପ ହୁଅ। ଆଦି ପିତା ପ୍ରଜାପିତା ବ୍ରହ୍ମାଙ୍କ ଭଳି ହେବା ପାଇଁ ବା ବ୍ରହ୍ମାଙ୍କ ସମାନ ହେବା ପାଇଁ ଶକ୍ତି ଶାନ୍ତି ଏବଂ ସର୍ବଗୁଣର ସ୍ତମ୍ଭ ହେବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ସେହି କଲ୍ୟାଣକାରୀ ପିତାଙ୍କର
ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା, ନିଜର ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ଉଦ୍ଧାର କରିବା କାର୍ଯ୍ୟରେ ନିଜକୁ ସହଯୋଗୀ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।